ବର୍ତ୍ତମାନ ଯଦି ଆମେ କହିବା ପୋଲିସ ପକ୍ଷରୁ ପୂରାପୂରି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୋଲିସ ସମରସରୀ ମନ୍ଦିର ଚତୁର୍ପାର୍ଶ୍ୱକୁ ବର୍ତ୍ତମାନ କଡ଼ନ କରିସାରିଛି ଏବଂ ଯେଉଁ ତାକୁ ଯାଉଥିଲା ବର୍ତ୍ତମାନ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଝାରସୁଗୁଡ଼ା ବିମାନବନ୍ଦରକୁ ବାହାରି ସିଧାସଳଖ ଭାବରେ ସମ୍ବଲପୁର ରେବେଡ଼ ପଡ଼ିଆକୁ ଆସିଛି। ରେବେଡ଼ ପଡ଼ିଆରୁ ସ୍ୱତନ୍ତ୍ର ଭାବରେ ପୋଲିସର ବ୍ୟାରିକେଡ଼ ସୁରକ୍ଷା ବ୍ୟବସ୍ଥା ଦ୍ୱାରା ବର୍ତ୍ତମାନ ସମଲେଶ୍ୱରୀ ମନ୍ଦିର ଆସିବେ। ଯେହେତୁ ପଶ୍ଚିମ ଓଡ଼ିଶାର ମା ଦେବତା ମା ଆରାଧ୍ୟ ଦେବତା ମା ସମଲେଶ୍ୱରୀ ମନ୍ଦିର ଦର୍ଶନ ସେଠୁ ସିଧାସଳଖ ଭାବରେ ସମ୍ବଲପୁର ସ୍ଥିତ ଯେଉଁ PhD ପଡ଼ିଆ କଥା କହାଯାଇଥିଲା ସେଠାକୁ ଯିବେ। ବିଶାଳ ଜନସଭା କାର୍ଯ୍ୟକ୍ରମ କରିବାର ବ୍ୟବସ୍ଥା ରହିଛି। ଯେଉଁଭଳି ଭାବରେ ନିର୍ବାଚନ ପ୍ରଚାର କଥା ଆମେ କହିବା, ଆପଣ ଜାଣିଥିବେ ପୂର୍ବରୁ ମଧ୍ୟ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶା ଆସିଥିଲେ, ଯେଉଁଭଳି ଭାବରେ ଓଡ଼ିଶା ସରକାରଙ୍କର ଅପାରଗତାକୁ ନେଇ ଶାଣିତ ଆକ୍ରମଣ କରିଥିଲେ। କାହିଁକିନା ଦୀର୍ଘ 25 ବର୍ଷ ସରକାର ଯେଉଁ ପ୍ରକାର ବ୍ୟବସ୍ଥା କରିଛି, ଲୋକ ସମସ୍ୟା କଥା କହିବା, ପାନୀୟ ଜଳଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସମସ୍ୟା କଥା ଆମେ କହିବା, ଏସବୁ କ୍ଷେତ୍ରରେ ରାଜ୍ୟ ସରକାର କେଉଁଠି ନା କେଉଁଠି ଏସବୁକୁ ପାରଙ୍ଗମ କରିବାରେ ଆମେ ଯଦି କହିପାରିବା କେଉଁଠି ନା କେଉଁଠି ବିଫଳ ହୋଇଛି, ଯାହାକୁ ନେଇ ମଧ୍ୟ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଏ କଥାକୁ ନେଇ ଟାର୍ଗେଟ୍ କରିଥିଲେ। ଏବଂ ଯେଉଁ କଥା କୁହାଯାଉଥିଲା ଯେତେବେଳେ ନିର୍ବାଚନ ଶେଷ ହେବ ଏବଂ June 4 କଥା ଯଦି ଆମେ କହିବା, June 4 ବିଜୁ ଜନତା ଦଳର ଯେଉଁ ଏକ୍ସପାୟରି ଡେଟ୍ କଥା କୁହାଯାଉଥିଲା, ଯେଉଁ କଥାକୁ ପ୍ରଧାନମନ୍ତ୍ରୀ ମଧ୍ୟ ଆଗରୁ କହିସାରିଛନ୍ତି, ଏ କଥାକୁ ନେଇ ମଧ୍ୟ ସବୁ BJP କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ରହିଛି, ଆଗ୍ରହ ରହିଛି। ଆଗରୁ ରଶ୍ମି ଆପଣ ଜାଣିଥିବେ ସବୁ ପ୍ରକାର ବ୍ୟବସ୍ଥାକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ମଧ୍ୟ ରାଜ୍ୟ ସରକାରଙ୍କୁ ଟାର୍ଗେଟ୍ କରିଥିଲେ। ଏବଂ ଯେଉଁ କଥା ଟିକେ ପୂର୍ବରୁ ଆପଣ କହୁଥିଲେ, ମୁଁ ବି ସମାନ କଥା କହିବି। ବର୍ତ୍ତମାନ ଯାହା ଆମ ପାଖରେ ଅପଡ଼େଟ୍ ରହିଛି, ଯାହା ଆମ ପାଖରେ ଖବର ରହିଛି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଝାରସୁଗୁଡ଼ା ବିମାନ ବନ୍ଦରରୁ ବାହାରି ସାରିଛନ୍ତି। ସେଠୁ ସିଧାସଳଖ ଭାବରେ ରେମେଡ଼ ଯେଉଁ କରାଯାଇ ପଡ଼ିଆ କରାଯାଇଛି, ରେମେଡ଼ ପଡ଼ିଆରେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଆସି ପହଞ୍ଚିବେ। ସେଠୁ ସିଧାସଳଖ ଭାବରେ ଆସି ଦର୍ଶନ କରିବେ, ମା ସମଲେ ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବାର ବ୍ୟବସ୍ଥା ରହିଛି। ଏବଂ ଆପଣ ଦେଖିପାରୁଥିବେ ସବୁ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ରହିଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।